ବାଇଗଣ ପ୍ରତି ଓଡ଼ିଆ ଘର ପରିବା ଡାଲାରେ ଏକ ନିୟମିତ ପରିବା। ଏମିତିରେ ସାରା ଭାରତ ବର୍ଷରେ ବାଇଗଣ ଭଳି ପରିବାର ଚାହିଦା କିଛି କମ୍ ନୁହେଁ। ଆମ ରାଜ୍ୟ ଓଡ଼ିଶାରେ ଅଲଗା ପନିପରିବା ଚାଷ ପରି ବାଇଗଣ ଚାଷ କୃଷି ଉତ୍ପାଦନ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ତେବେ କୀଟ ବାଇଗଣ ପାଇଁ ଏକ ନିୟମିତ ସମସ୍ୟା, ଯାହାର ସୁପରିଚାଳନା କରାନଗଲେ ଚାଷୀମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଓ ଜାଣିବା ବାଇଗଣ ଫସଲର କୀଟର ପରିଚାଳନା ବିଷୟରେ। ଏଇ ପୋକ ଯେତେବେଳେ ଗଛରେ ଫୁଲ ଫଳ ଆସିନଥାଏ, ସେହି ସମୟରେ ଏଇଟା କାଣ୍ଡକୁ ଆକ୍ରମଣ କରିଥାଏ। ଗଛର ଯେଉଁ ଅଗ କଅଁଳିଆ କାଣ୍ଡ, ଏ କାଣ୍ଡକୁ ଏହାର ଅଣ୍ଡା ଫୁଟି ସାରିଲା ପରେ ଯେଉଁ ଶୁକଟି ସେଟାକୁ ବିନ୍ଧି ଦେଇଥାଏ। ଗୋଟେ ଛୋଟ କଣା କରିକି ସେ କାଣ୍ଡ ଭିତରେ ପଶି ଯାଇଥାଏ ଏବଂ କାଣ୍ଡର ମଞ୍ଜ ଅଂଶକୁ ଖାଇ ଦେଇଥାଏ। କାଣ୍ଡଟା କଣା ହେଇକରି ମଞ୍ଜ ଅଂଶ କିଛି ଖାଇଦେଲା ପରେ ସେ ଅଗ କାଣ୍ଡଟି, ନରମ କାଣ୍ଡଟି, ସେଟା ତଳକୁ ଝୁଲିକିରି ରହେ ଏବଂ ଝାଉଁଳି ପଡ଼ିଲା ଭଳିଆ ଯେଟା ଦେଖାଯାଏ ସେଟା। କାଣ୍ଡ ଯେତେବେଳେ ଆକ୍ରମଣ କରୁଛି, ଆମେ ସେତେବେଳେ ଆକ୍ରାନ୍ତ କାଣ୍ଡ ଗୁଡ଼ିକ, ଅଗ ଡାଳ ଗୁଡ଼ିକ ତାକୁ କାଟି ଆଣିକି ତାକୁ ପୋଡ଼ିଦେବା, ପୋତିଦେବା। ଦୁଇରେ ଏଇ କାଣ୍ଡ ଓ ଫଳବିନ୍ଧା ପୋକର ଗୋଟିଏ ସଙ୍ଗ ଆକର୍ଷକ ଥୋପ ବି ଅଛି। କାଣ୍ଡ ଓ ଫଳବିନ୍ଧା ପୋକର ପୁରୁଷ କୀଟ ଗୁଡ଼ିକ ଆକ୍ରାନ୍ତ ହୋଇଥା ଆକୃଷ୍ଟ ହୋଇଥାନ୍ତି ଏବଂ ସେମାନେ ଆସିକି ସେ ଥୋପରେ ପଡ଼ିଥାନ୍ତି, ମରିଯାଇଥାନ୍ତି। ଯଦି ପୁରୁଷ କୀଟ ଗୁଡ଼ିକ ଆମର ମରିଯିବେ, ତେବେ ସ୍ତ୍ରୀ କୀଟ ଯେଉଁ ଅଣ୍ଡା ଦେବ, ସେଥିରୁ ଛୁଆ ଫୁଟିଲେ ବି ସେଗୁଡ଼ାକ ବଞ୍ଚିବେନି, ସେଗୁଡ଼ାକ ସବୁ ମରିଯାଇଥାନ୍ତି। ଦୁଇରେ ପରା ତାଙ୍କ ଭିତରେ ଯେଉଁ ସଙ୍ଗମ ହେବା କଥା, ଯେଉଁ ଅଣ୍ଡା ଦେବା କଥା, ସେଇଟା ମଧ୍ୟ ହୋଇପାରିବନି, ବହୁତ ପରିମାଣରେ ବାଧାପ୍ରାପ୍ତ ହୋଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ କାଣ୍ଡ ଓ ଫଳବିନ୍ଧା ପୋକର ସଂଖ୍ୟା ବହୁତ ପରିମାଣରେ ଆମର ବାଇଗଣ ଗଛରେ କମିଯାଇଥାଏ। ତେଣୁ ଆମେ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଅନୁମୋଦନ କରୁଛୁ ଯେ ସେମାନେ ନିଶ୍ଚିତ ଭାବରେ ଏକର ପିଛା ପ୍ରାୟ 8ରୁ 10ଟି ସଙ୍ଗ ଆକର୍ଷକ ଥୋପ ଜମିରେ ଲଗାଇବେ, ଯେଉଁମାନେ ବାଇଗଣ ଚାଷ କରୁଛନ୍ତି। ପ୍ରଥମ ଔଷଧଟି ଆମର ହେଉଛି କାର୍ଟାଫ୍ ହାଇଡ୍ରୋକ୍ଲୋରାଇଡ଼୍, ଯେଉଁଟା ଗୋଟେ ଆମର ଗୁଣ୍ଡ ଔଷଧ, ସେଚ ଗୁଣ୍ଡ ଆକାରରେ ମିଳୁଛି, 50 ପଇସା ସେଚ ଗୁଣ୍ଡ। ସେଇଟା ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ ଗୋଳେଇ ସେମାନେ ପତ୍ର ସିଞ୍ଚନ କରିବେ। ନୂଆ ପିଢ଼ିର ଔଷଧ ହିସାବରେ ଆମ ପାଖରେ ଏମାମେକ୍ଟିନ୍ ବେଞ୍ଜୋଏଟ୍, ଯେଉଁଟା 5% ଭାଗ ଗ୍ରାନ୍ୟୁଲ୍ ବା ଦାନା ଆକାରରେ ଆସୁଛି, କିନ୍ତୁ ସେଟାକୁ ପାଣିରେ ମିଶାଇକି ଆମେ ପତ୍ର ସିଞ୍ଚନ କରିପାରିବା। ସେଇଟା 1 ଗ୍ରାମ 2 ଲିଟର ପାଣିରେ ମିଶାଇକି ମଧ୍ୟ ପତ୍ର ସିଞ୍ଚନ କରିପାରିବା। ଫ୍ଲୁ ବେଣ୍ଡିଆମାଇଡ୍ ନାମକ ଆମର ମଧ୍ୟ ଗୋଟେ ଔଷଧ ଆସୁଛି, ଯେଉଁଟାକି ଆମେ ତରଳ ଔଷଧଟି ତାକୁ 2 ଲିଟର ପାଣିରେ ମିଶାଇକିରି 1 ମିଲିଲିଟର ଔଷଧ ମିଶାଇକିରି ଆମେ ତାକୁ ପତ୍ର ସିଞ୍ଚନ କରିପାରିବା। ଫ୍ଲୁ ବେଣ୍ଡିଆମାଇଡ୍ର ମଧ୍ୟ ଗୋଟେ ଆମର 20% ଡବ୍ଲ୍ୟୁ ଜି, ଯେଉଁଟା ଗ୍ରାନ୍ୟୁଲ୍ ଆକାର, ତାକୁ ମଧ୍ୟ ପତ୍ର ସିଞ୍ଚନ କରିପାରିବା। ଏଥିପାଇଁ ପ୍ରତି ଲିଟର ପାଣିରେ 1 ଗ୍ରାମ ଆମେ ସେ ଔଷଧକୁ ମିଶାଇକି ମଧ୍ୟ ପତ୍ର ସିଞ୍ଚନ କରିପାରିବା। ତେଣୁ ଆମ ପାଖରେ ବର୍ତ୍ତମାନ ଅନେକ ଗୁଡ଼ିଏ ନୂଆ ପ୍ରକାର ଔଷଧ ରହିଛି, କିନ୍ତୁ ମନେ ରଖିବାକୁ ପଡ଼ିବ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଔଷଧକୁ ଚାଷୀମାନେ ବାରମ୍ବାର ଜମିରେ ପ୍ରୟୋଗ କରିବା କଥା ନୁହଁ। ତେଣୁ ଯେତେ ଗୁଡ଼ିଏ ଔଷଧ କହିଲେ, ତାକୁ ଅଦଳ ବଦଳ କରି ଅତି କମ୍ରେ 3-4 ଥର ଯଦି ସେମାନେ ପତ୍ର ସିଞ୍ଚନ କରନ୍ତି, ତେବେ କାଣ୍ଡବିନ୍ଧା ବା କାଣ୍ଡ ଓ ଫଳବିନ୍ଧା ପୋକ ଆକ୍ରମଣରୁ ବାଇଗଣ ଫସଲକୁ ଆମେ ନିଶ୍ଚିତ ଭାବରେ ରକ୍ଷା କରିପାରିବା।